ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରଙ୍କ ଆତ୍ମହତ୍ୟା। ପରୀକ୍ଷା ଦେଇସାରି ହଷ୍ଟେଲ ଫେରିବା ପରେ ଆତ୍ମହତ୍ୟା କଲେ ଛାତ୍ର। ମୃତକ ବାଣିଜ୍ୟ ବିଭାଗର ଯୁକ୍ତ ତିନି ଶେଷ ବର୍ଷର ଛାତ୍ର ଘନଶ୍ୟାମ ପରୁଆ। ପରୀକ୍ଷାରୁ ଫେରି ନିଜକୁ ରୁମ୍ ଭିତରେ ସେ ବନ୍ଦ କରିଦେଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ପୋଲିସକୁ ଖବର ଦିଆଯାଇଥିଲା। ହଷ୍ଟେଲ ରୁମ୍ର ଫ୍ୟାନ୍ରେ ରସି ଲଗାଇ ଘନଶ୍ୟାମ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି ଟାଉନ୍ ଥାନା ପୋଲିସ। ମୃତକଙ୍କ ଘର କଳାହାଣ୍ଡି ଜିଲ୍ଲାର ନର୍ଲାରେ ହୋଇଥିବା ସୂଚନା। ବନ୍ଦ କରିଦେଇଥିଲା ଭିତରୁ, ତାପରେ ହଷ୍ଟେଲ ଷ୍ଟାଫ୍ ସମସ୍ତେ ଆସିକିରି କାଳେ ପିଲାର ଜୀବନ ଥିବ ବୋଲିକି ତାକୁ ଦେଖିଲା ବେଳକୁ ସେ ହ୍ୟାଙ୍ଗ ହେଇଯାଇଥିଲା। ତାପରେ ଆମେ ପୋଲିସକୁ ଖବର ଦେଇଛୁ, ପୋଲିସ ବାକି କାମ କରୁଛନ୍ତି। ବହୁତ ଭଲ ପିଲା, ବହୁତ ଭଲ ପିଲା, ସେ ପରୀକ୍ଷା ବି ଦେଇଛି। 12ଟାରୁ 1 ଗତିରେ ପରୀକ୍ଷା ଥିଲା, ପରୀକ୍ଷା ବି ଦେଇସାରିଛି, ଲଞ୍ଚ ବି ଖାଇଛି, ଭଲ ଥିଲା। ଏମିତି କିଛି ଆଉ ଜଣା ନାହିଁ। ଷ୍ଟୁଡେଣ୍ଟ ବହୁତ ଭଲ ସ୍ପୋର୍ଟସମ୍ୟାନ ଥିଲା।